ମାନେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ପ୍ରଭୁ ଆମମାନଙ୍କୁ ଗୋଟିଏ ସୁନ୍ଦର ଅବସର ଦେଇଅଛନ୍ତି ଯେ ତାଙ୍କ ଚରଣରେ ଆସି ତାଙ୍କର ଆରାଧନା କରୁ କରୁ କିଛି ତାଙ୍କ ବିଷୟ ଶିଖିବା ନିମନ୍ତେ। ପ୍ରକୃତରେ ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କୁ ଚେଞ୍ଜ କରିଥାଏ, ଆଉ ପ୍ରଭୁଙ୍କର ବାକ୍ୟ ଅନ୍ୟମାନଙ୍କର କଠୋର ହୃଦୟକୁ ମଧ୍ୟ ତରଳାଇଥାଏ। ଏହା ସତ୍ୟ। ମାତ୍ର ବେଳେବେଳେ ମୁଁ ଚିନ୍ତା କରେ ଯେ କେତେ ଆମ ମାନଙ୍କ ମଧ୍ୟରୁ ପ୍ରଭୁଙ୍କ ବାକ୍ୟ ଶୁଣୁଅଛନ୍ତି, ସେମାନେ ପରିବର୍ତ୍ତନ ଜୀବନ କାହିଁକି କାଟି ପାରୁନାହାନ୍ତି। ଯାହା ପୁରାତନ ବିଷୟ ପୁନର୍ବାର ସେମାନେ କରିବାକୁ ଇଚ୍ଛୁକ ହେଉଅଛନ୍ତି। ଥରେ ଆମେ ପାପ ଛାଡ଼ିଅଛୁ, ଆଉ ଥରେ ଲେଉଟି ନ ଯାଇ ସେହି ପାପକୁ ନ କରିବାର ଅଛି। ମାତ୍ର ଅନେକ ଥର ଆମମାନେ କ'ଣ କରିଥାଉ, ପୁନର୍ବାର ଲେଉଟି ଯାଇଥାଉ। ପ୍ରଭୁ ଏବେ ମଧ୍ୟ ସୁଯୋଗ ଦେଇଅଛନ୍ତି। ସେ ଏବେ ମଧ୍ୟ କଠୋର ନୁହନ୍ତି। ସମୟ ଅଛି, ଫେରି ଆସ, ପ୍ରଭୁଙ୍କ ପାଖକୁ ଆସ, ପ୍ରଭୁଙ୍କ ଚରଣରେ ଆସ। କେଉଁଟା ଭଲ କେଉଁଟା ମନ୍ଦ ନିଜେ ବିଚାର କର। ନହେଲେ ସେଦିନ ଆଉ ପାଷ୍ଟର କି ପ୍ରଚାରକ ନଥିବେ ଆପଣମାନଙ୍କୁ ଜଣାଇବା ନିମନ୍ତେ। ଆଜି ସମୟ ଅଛି, ପ୍ରଭୁ ସମୟ ଦେଇଅଛନ୍ତି ପ୍ରଭୁଙ୍କ ଚରଣରେ ବସି ପ୍ରଭୁଙ୍କର ଆରାଧନା କରିବା ନିମନ୍ତେ। ସମୟ ନଥିଲେ ପ୍ରଭୁ ଜାଣିପାରନ୍ତି ସମୟ ନାହିଁ, ଏଥିପାଇଁ ସେ ମୋ ନିକଟକୁ ଆସିପାରିଲା ନାହିଁ। ଯଦି ଆପଣ ଫ୍ରି ଟାଇମ୍ରେ ନିଜ ଗୃହରେ ଅଛନ୍ତି, ପ୍ରଭୁଙ୍କ ଚରଣକୁ ଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ କଥା କହିବେ, ଆଶୀର୍ବାଦ କରିବେ, ଆତ୍ମିକ ଜୀବନ ଅଭିବୃଦ୍ଧି ହେବ। ଘରେ ବସିଥିଲେ ହେବ ନାହିଁ। ଯଦି ଆମେ ଘରେ ଅଛୁ ଆଉ ପ୍ରାର୍ଥନା ଚାଲୁଛି, ପ୍ରଭୁ ତହିଁରେ ସନ୍ତୁଷ୍ଟି ନୁହନ୍ତି। କାହିଁକି ତମେ ବା ମୁଁ ସେହି ମଣ୍ଡଳୀର ସଦସ୍ୟ ରୂପରେ ଆମେ ଗଣିତ ହେଉଛୁ। କେଉଁ ମଣ୍ଡଳୀ? ଖ୍ରୀଷ୍ଟଙ୍କର ମଣ୍ଡଳୀ। ତାଙ୍କ ଶରୀରର ଅଙ୍ଗ ଅଲଗା ହୋଇକି ରହିବା ଆବଶ୍ୟକତା ନାହିଁ। ସଦାସର୍ବଦା ତାଙ୍କ ସହିତ ଜଡ଼ିତ ଥିବା ଆବଶ୍ୟକତା ଅଟେ। ତେଣୁ ପ୍ରିୟମାନେ, କ'ଣ ଆମେ ସେଇ ଅଙ୍ଗ ସହିତ ଜଡ଼ିତ ଅଛୁ କି ପ୍ରଭୁଙ୍କ ଶରୀର ସହିତ? କି ଅନ୍ୟ ଅଙ୍ଗମାନେ ଅଛନ୍ତି, ଆମେ ସେଥିରେ ନାହୁଁ? ଯଦି ସେ ପ୍ରକାର ହେଉଅଛି, ଆଜି ପ୍ରଭୁଙ୍କ ସହିତ ଯୋଡ଼ିବା ନିମନ୍ତେ ସୁଯୋଗ ଅଛି। ଫେରି ଆସନ୍ତୁ। ପ୍ରଭୁ ଏବେ ମଧ୍ୟ ଆପଣଙ୍କୁ ପ୍ରେମ କରନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍।